ନିୟନ୍ତ୍ରକ, ତେଣୁ ଉଭୟଙ୍କର ଗତିବିଧି ଅଲଗା। ଛତିଶଗଡ଼ର ରାଜନୀତି ଅଲଗା, ମଧ୍ୟପ୍ରଦେଶ ରାଜନୀତି ଅଲଗା। ମଧ୍ୟପ୍ରଦେଶରେ ଆପଣଙ୍କର ହିନ୍ଦୁତ୍ୱ ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି, ଆଉ ସେଇଠି ଯେଉଁ ଆମର ଉଜ୍ଜୟିନୀ ମହାକାଳେଶ୍ୱର ମହାଦେବଙ୍କର କୃପାରୁ ସେଇଠି ହିନ୍ଦୁ ତତ୍ତ୍ୱକୁ ଲୋକମାନେ ବହୁତ ଆପଣେଇଛନ୍ତି, ତେଣୁ ସେଇଠି ମୁଁ ଭାବୁଛି ବିଜେପିର ନିଶ୍ଚୟ ବିଜୟ ହେବା ସମ୍ଭାବନା ବହୁତ ଅଧିକ ଅଛି। ଛତିଶଗଡ଼ରେ ଯୁଦ୍ଧଟା ହେଇଛି, କିନ୍ତୁ ଛତିଶଗଡ଼ରେ ଯେହେତୁ ନା କଂଗ୍ରେସ ସରକାର ଥିଲା, ଆଉ ଛତିଶଗଡ଼ରେ କଂଗ୍ରେସ ସରକାର ବହୁତ କିଛି ବି ଲୋକଙ୍କର ହିତକାରକ କାର୍ଯ୍ୟ ବି କରିଥିଲେ ସେତେବେଳେ, କିନ୍ତୁ ବହୁତ ଗୁଡ଼େ ତାଙ୍କର ବି କିଛି ଯେଉଁଟାକି ଅନ୍ୟ ରୂପରେ ତାଙ୍କୁ ଟିକେ ଲୋକ ବି ପସନ୍ଦ ଟିକେ କମ୍ କରିଛନ୍ତି, ଯେ ଶେଷ ମୁହୂର୍ତ୍ତରେ କିଛି ଦିନ ହେଲା ସେ ବି ଲୋକ ସମ୍ପର୍କ ନାଇଁ। ବର୍ତ୍ତମାନ ସେଇଠି ଆପଣଙ୍କର ଯେମିତି ଭାଗ ବାଣ୍ଟିଲା ବେଳେ ସମଭାବ ହେଇଯାଏ, ତ ସେଇଭଳି ମୋତେ ନଜରରେ ଦେଖାଯାଉଛି। ସେଇଠି ଯିଏ ବି ଜିତିବ ଚାରୋଟି ପାଞ୍ଚଟି ସିଟ୍ ଭିତରେ ହିଁ ଫରକ ପଡ଼ିବ, ସେଇଠି ସେମିତି କିଛି ବିଶେଷ କାହାର ବି ୱାନ୍ ସାଇଡ଼୍ ମ୍ୟାଚ୍ ହେବାର ନାହିଁ।